ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ମୋତେ କ୍ୱେଶ୍ଚିନ୍ କଲେ କି ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସିଟି ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ କିମ୍ବା ବିଇଡି ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି, ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇ ଦେଉଛି, ଆପଣ ନିଜେ ଆପଣଙ୍କ ମୋବାଇଲରେ ହିଁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ପ୍ରୋସେସ୍ କେମିତି କହିଦେଉଛି ଆପଣଙ୍କୁ। ଠିକ୍ ଅଛି, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ ଏବଂ ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ସର୍ଚ୍ଚ କରନ୍ତୁ ସାମ୍ସ। ଠିକ୍ ଅଛି, ଦେଖନ୍ତୁ ଏଇଟା ଲେଖା ହେଇଛି ଏଇଠି ସାମ୍ସ ଓଡ଼ିଶା .gov.in। ଠିକ୍ ଅଛି, ଏହାକୁ ଲେଖି ସାରିକି ସର୍ଚ୍ଚ କରିଦିଅନ୍ତୁ। ଠିକ୍ ହେଲା, ଠିକ୍ ଅଛି, ତାପରେ ଆସନ୍ତୁ ଏଇଠି ଲେଖା ହେଇଛି ଦେଖନ୍ତୁ ଟିଚର୍ ଏଜୁକେସନ୍ ଆଣ୍ଡ SCERT। ଠିକ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲାପରେ ଏମିତିକା ଇଣ୍ଟରଫେସ୍ ଆସିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଏପଟେ ଆମର ସବୁ ନୋଟିଫିକେସନ୍ ଆସିଛି, ରେଜଲ୍ଟ ବାହାରିଛି ବୋଲି। ଠିକ୍ ଅଛି, କିନ୍ତୁ ଉପରେ ଏଇଠି ଦେଖନ୍ତୁ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ଦେଖନ୍ତୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି। ଠିକ୍ ଅଛି, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଗଲା, ଦେଖିପାରୁଛନ୍ତି। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ଯେଉଁଟା ରେଜିଷ୍ଟ୍ରେସନ୍ ହୋଇଛି। ଠିକ୍ ଅଛି, ତାପରେ ପାସୱାର୍ଡ଼ ଦେବେ, ଯେତେବେଳେ ଫର୍ମ ଆପ୍ଲାଏ କଲେ ସେଇ ଟାଇମ୍ରେ ଆପଣଙ୍କର ପାସୱାର୍ଡ଼ଟି ଦେଇଥିଲେ ବା କ୍ରିଏଟ୍ କରିଥିଲେ। ଠିକ୍ ଅଛି, ଦେଇସାରିଲା ପରେ ତାପରେ ଏଇଠି ଯେଉଁ ନମ୍ବରଟି ଲେଖା ହେଇଛି ତାହା ଏଇଠି ଏଣ୍ଟର୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ତଳେ ଲଗ୍ଇନ୍ କରିଦିଅନ୍ତୁ ଏଇଠି। ଠିକ୍ ଅଛି, ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କର ଆଇଡ଼ି ଏମିତି ଆସିଯିବ, ଦେଖନ୍ତୁ ଏମିତି ଗୋଟେ ଆଇଡ଼ି ଆସିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଏମିତି ହିଁ ସୋ କରୁଥିବ ମୋବାଇଲରେ, ତ ସୋ କଲାପରେ ଆପଣ ଏଇଠି କ୍ଲିକ୍ କରନ୍ତୁ ଏହାର ଉପରେ। ଠିକ୍ ଅଛି, କ୍ଲିକ୍ କଲାପରେ ଏମିତିକା ସୋ କରିବ, ଦେଖନ୍ତୁ ଏଠି ଲେଖା ହେଇଛି ପ୍ରିଣ୍ଟ ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ତା ଉପରେ ଏମିତି ଗୋଟେ ଆସିବ, ଏମିତି ହିଁ ଇଣ୍ଟରଫେସ୍ ଗୋଟେ ଆସିଯିବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଜଣଙ୍କର ନେଇଥିଲି ମୋର। ଠିକ୍ ଅଛି, ତ ସେ ବିଇଡ଼ି ଏବଂ ସିଟି ଆପ୍ଲାଏ କରିଥିଲା, ତା'ର ଦୁଇଟା ଯାକ ହୋଇଛି। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଆପଣ କ'ଣ କରିବେ, ଜଷ୍ଟ ଏହା ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ପ୍ରିଣ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଆସିଯିବ। ଠିକ୍ ଅଛି, ଦେଖନ୍ତୁ ଆସିଗଲା ଇଣ୍ଟିମେସନ୍ ଲେଟର୍ଟି, କେଉଁ କଲେଜର ହୋଇଥିବ ଆପଣଙ୍କର ସେ ସବୁ ଦେଖେଇଦେବ, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ସବୁ ଏଇଠି ଲେଖିଛି। ଠିକ୍ ଅଛି, ଆପଣ ରେସିଡ଼େଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍ ନେଇପାରିବେ। ରେସିଡ଼େଣ୍ଟ ଯଦି 6 ମାସରୁ ଅଧିକ ହୋଇଯାଉଛି ଫ୍ରେଣ୍ଡସ୍, ତାହେଲେ ଆଡ଼ମିସନ୍ ବେଳେ ନେଇଯାଆନ୍ତୁ, 1 ଇୟର୍ ଉପରୁ ହୋଇନଥିବ ଯେମିତି ରେସିଡ଼େଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ଯଦି 6 ମନ୍ଥ ଭିତରେ ଅଛି ତାହେଲେ ଭଲ କଥା, ନହେଲେ ନୂଆ ଯଦି ବାହାର କରିଛନ୍ତି ତେବେ ଠିକ୍ ଅଛି, ଆଉ ଯଦି ବାହାର କରିନାହାନ୍ତି ପୁରୁଣା ରେସିଡ଼େଣ୍ଟ ସାର୍ଟିଫିକେଟ୍ ଅଛି ତାହେଲେ ସେଇ ପୁରୁଣା ସାର୍ଟିଫିକେଟ୍ ନେଇଯାଆନ୍ତୁ, କିନ୍ତୁ ସେଇଟା 1 ଇୟର୍ରୁ ଉପରକୁ ହୋଇନଥିବ ଯେମିତି। ଠିକ୍ ଅଛି, ତାହେଲେ ଆଡ଼ମିସନ୍ ହୋଇଯିବ। ତା'ପରେ ଫ୍ରେଣ୍ଡସ୍, ରେସିଡ଼େଣ୍ଟ ସାର୍ଟିଫିକେଟ୍ ପାଇଁ ଆପଣ ତହସିଲରେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, କାରଣ ପ୍ରେରଣା ପାଇଁ ଆପଣ ଆପ୍ଲାଏ କରିବେ ସେଇ ଟାଇମ୍ରେ, ବହୁତ ଇମ୍ପୋର୍ଟାଣ୍ଟ, ସେତେବେଳେ ଫ୍ରେଶ୍ ଫ୍ରେଶ୍ ମାନେ ନୂଆ ରେସିଡ଼େଣ୍ଟ ସାର୍ଟିଫିକେଟ୍ ହିଁ ନେବେ। ଠିକ୍ ଅଛି, ରେସିଡ଼େଣ୍ଟ କାଷ୍ଟ ଇନକମ୍ ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ତ ଏ ଥିଲା ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଇଣ୍ଟିମେସନ୍ କେମିତି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ଠିକ୍ ଅଛି, ତ ଆଉ କିଛି ଯଦି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରିକି ପଚାରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।